ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ପୂର୍ବ ଭିଡ଼ିଓରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ ଅଧ୍ୟୟନ କରିଥିଲେ ଆଜି ଏହି ଭିଡ଼ିଓରେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଅର୍ଥାତ୍ ଏରିଆ ଅଫ୍ ଏ ସେଗମେଣ୍ଟ ଅଫ୍ ଏ ସର୍କଲ ବିଷୟରେ ଅଧ୍ୟୟନ କରିବା ଯେମିତି ତୁମେ ଜାଣ ଯେ ଏକ ଜ୍ୟା ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରିଥାଏ ଯେଉଁ ଦୁଇଟିରୁ ଗୋଟିଏ ବଡ଼ ଏବଂ ଅନ୍ୟଟି ଛୋଟ ହୋଇଥାଏ ଯେଉଁଠି ବଡ଼ ଭାଗ ପିଏସ୍କ୍ୟୁକୁ ଦୀର୍ଘ ବୃତ୍ତ ଖଣ୍ଡ ବା ମେଜର୍ ସେଗମେଣ୍ଟ ଏବଂ ଛୋଟ ଭାଗ ପିଆର୍କ୍ୟୁକୁ ଲଘୁ ବୃତ୍ତ ଖଣ୍ଡ ବା ମାଇନର୍ ସେଗମେଣ୍ଟ କୁହନ୍ତି ଆସ ଲଘୁ ବୃତ୍ତଖଣ୍ଡ ପିଆର୍କ୍ୟୁ ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏଥିପାଇଁ ବୃତ୍ତର କେନ୍ଦ୍ରବିନ୍ଦୁ ଓରୁ ଜ୍ୟା ପି କ୍ୟୁ ପ୍ରତି ବ୍ୟାସାର୍ଦ୍ଧ ଓ ପି ଏବଂ ଓ କ୍ୟୁ ଅଙ୍କନ କରିବା ଯେଉଁଥିରେ କୋଣ ପି ଓ କ୍ୟୁର ମାନ ଥିଟା ଅଟେ ଧ୍ୟାନର ସହ ଦେଖିଲେ ଆମେ କହିପାରିବା ଯେ ବୃତ୍ତକଳା ଓ ପି ଆର୍କ୍ୟୁର କ୍ଷେତ୍ରଫଳ ବୃତଖଣ୍ଡ ପିଆର୍କ୍ୟୁ ଏବଂ ତ୍ରିଭୁଜ ଓ ପି କ୍ୟୁର କ୍ଷେତ୍ରଫଳର ସମଷ୍ଟି ସହ ସମାନ ଯେହେତୁ ଆମକୁ ଛାୟାଙ୍କିତ ଭାଗର କ୍ଷେତ୍ରଫଳ ଜାଣିବାକୁ ଅଛି ଏଣୁ ଆମେ ବୃତ୍ତକଳା ଓ ପି ଆର୍ କ୍ୟୁରୁ ତ୍ରିଭୁଜ ଓ ପି କ୍ୟୁ ର କ୍ଷେତ୍ରଫଳ ଫେଡ଼ିଦେବା ଯାହାକୁ ସମୀକରଣ ଏକରେ ଦର୍ଶାଯାଇଅଛି ତ୍ରିଭୁଜର କ୍ଷେତ୍ରଫଳ ପାଇଁ ପ୍ରଥମେ ଭୂମି ଏବଂ ଉଚ୍ଚତା ଜାଣିବାକୁ ହେବ ଏଥିପାଇଁ ଆମେ ପିକ୍ୟୁ ପ୍ରତି ଲମ୍ବ ଓ ଏଲ୍ ଅଙ୍କନ କରିବା ଯାହାଫଳରେ ତ୍ରିଭୁଜ ଓ ପି ଏଲ୍ ତ୍ରିଭୁଜ ଓ କ୍ୟୁ ଏଲ୍ ସହ ସର୍ବସମ୍ମ ହେବ ଏବଂ ସର୍ବସମ୍ମ ତ୍ରିଭୁଜର ଅନୁରୂପ ଭାଗ ଅର୍ଥାତ୍ ସିପିସିଟି ଦ୍ୱାରା ଆମେ କୋଣ ପି ଓ ଏଲ୍ ସମାନ କୋଣ କ୍ୟୁ ଓ ଏଲ୍ ବୋଲି ପାଇବା କୋଣ ପି ଓ ଏଲ୍ ଏବଂ କୋଣ କ୍ୟୁ ଓ ଏଲ୍ର ମାନ ଥିଟା ବିଭକ୍ତ ଦୁଇ ପ୍ରାପ୍ତ ହୁଏ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଥିଟା ବିଭକ୍ତ ତିନିଶହ ଷାଠିଏ গুণন পাই আ ঘাত দুই এবং ত্রিভুজর ক্ষেত্রফল এক বিভক্ত দুই ভূমি গুণন উচ্চতা অটে যে পি ক্যু ভূমি এবং ও এল উচ্চতা অটে বর্তমান ত্রিভুজ ওএল পি কুনে দেখলে আমি জানু যে কটা বিভক্ত দুই ওএল বিভক্ত ও পি সহ সান অটে এথু র দৈর্ঘ্য आर थीटा विभक्त दुई बोली निर्णय करू से थीटा विभक्त दुई समान हुए पी एल विभक्त ओपी सहित जो थिरु भूमि अर्थात पि एल रो मानो आर साइन थीटा विभक्त दुई मिलता है अर्थात आम जे त्रिभुज रे भूमि रो मान पि एल रुई गुण अटे एथ ত্ৰিভুজ অপি কুৰ ক্ষেত্ৰফলৰ মান আ ঘাত দুই চাইনীটা বিভক্ত দুই কটাবিভক্ত দুই প্ৰাপ্ত হৈ থাকে সমীকৰণ একৰে উপৰো মান স্থাপন কলে আমাক ছায়ংকিত ভাগ অৰ্থাৎ বৃদ্ধ খণ্ড পি আৰ্ৰুণন তিনিশ ষাঠি গুণন পাই বিয়োগ କସ୍ଥିଟା ବିଭକ୍ତ ଦୁଇ ପ୍ରାପ୍ତ ହୁଏ ଏହି ଭିଡ଼ିଓରେ ଆଜି ଆମେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ସୂତ୍ର ଅର୍ଥାତ୍ ଏରିଆ ଅଫ୍ ସେଗମେଣ୍ଟ ଅଫ୍ ଏ ସର୍କଲ୍ ବିଷୟରେ ଅଧ୍ୟୟନ କଲେ ଆଗାମୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କେତେକ ମନଛୁଆଁ ଉଦାହରଣ ଦେଖିବା